ଏ ହେଉଛନ୍ତି ବନ୍ଧୁକା ବ୍ଲକର କାବେରୀବାଡ଼ି ପଞ୍ଚାୟତର ଡିମିଟିଗୁଡ଼ାର ବାଙ୍ଗୁରୁ କାଡ୍ରାକା। ବାଙ୍ଗୁରୁ କାଡ୍ରାକାଙ୍କ ରାସନ କାର୍ଡ଼ରେ ଫେବୃଆରୀ 22, 2024 ଚାଉଳ ମିଳିଥିଲା, କିନ୍ତୁ ମାର୍ଚ୍ଚ ଏପ୍ରିଲ ମେ ଜୁନ୍ ମାସର ଚାଉଳ ବି ଉଠାଯାଇଛି, କିନ୍ତୁ ହିତାଧିକାରୀଙ୍କ ନିକଟରେ ପହଞ୍ଚି ନାହିଁ। ଖାଲି ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 1000 ଟଙ୍କା ସହିତ ବ୍ୟାଗ୍ ମଧ୍ୟ ପାଇନାହାନ୍ତି ହିତାଧିକାରୀ। ନା ଗୋଦାମରେ 4 ମାସର ଚାଉଳ ମହଜୁଦ ଅଛି, ନା ପଞ୍ଚାୟତରେ। ଖାଲି ବାଙ୍ଗୁରୁ କାଡ୍ରାକା ନୁହଁ, ଡିମିଟିଗୁଡ଼ାର ଏମିତି ଅନେକ ହିତାଧିକାରୀ 4 ମାସର ଚାଉଳ ପାଇନାହାନ୍ତି। ଆଦର 4 ମାସ ଦେଲେ ଆହୁରି ଅଧିକ ଲୋକ ଦେଲେ, ଅଧିକ ଲୋକ ଦେଇ ନାହିଁ। ଚାଲସୁମାନେ ଏକା ଚାଉଳ ଦେଉଛନ୍ତି, କେବେ ଚାଉଳ ଦେବୁ ବୋଲେ ନାଇଁ, କାଲି ପରଦିନକୁ ଆଣିକରି ଦେଇଦେବି ବୋଲି କହିଲେ, ତାପରେ କେ ଗାଁକୁ ଆସୁନାହିଁ। ଚାଲସୁମାନ ସେ ଏକା ଖାଇଦେଲା ଖାଇଦେଲା ହଁ ଆଚ୍ଛା 30 ଲୋକ ଚାଉଳ ଖାଇଦେଲା ଖାଇଦେଲା ହଁ ଦେଇନାହିଁ ଦେଇନା ଚାଲସୁମାନଙ୍କୁ କହିଲା ଚାଉଳ କେବେ ଦେବ ବୋଲେ ନାଇଁ ଦେବ ଦେବ ବୋଲି ଦେଇନାହିଁ। ମାନେ ମାସକୁ ମାସ ଦେବା କଥା, ସେଇଟା 4 ମାସ କ'ଣ ପାଇଁ ଏମିତି ପେଣ୍ଡି ରଖୁଛନ୍ତି, ସେଇଟା ଆମେ ଭାବୁଛୁ ଯେ ହୋଇଥାଏ ପରେ 2000 ସେ ଏମିତି ସରପଞ୍ଚ ସାଲସମ୍ୟାନ ଏମିତି କ'ଣ ମିଶିକି ଖାଇଥିବେ ବୋଲି ମୁଁ ଆମେ ବିଶ୍ୱାସ କରୁଛୁ। ତେବେ ସରକାରଙ୍କ ମାଗଣା ଚାଉଳ 1000 ଟଙ୍କା, ମାଗଣା ବ୍ୟାଗ୍ ଯେଉଁ ନିର୍ବାଚନ ପୂର୍ବରୁ ଗରିବ ହିତାଧିକାରୀଙ୍କ ପାଇଁ ସରକାର ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ, ତାକୁ ଆତ୍ମସାତ କରାଇବା ପଛରେ ପଞ୍ଚାୟତର ପିଇଓ, ଯୋଗାଣ ସହାୟକ, ବ୍ଲକ ଯୋଗାଣ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ଲକରେ ସବୁଆଡ଼େ ବଣ୍ଟନ ହୋଇଥିବା ବେଳେ କାବେରୀବାଡ଼ି ପଞ୍ଚାୟତରେ କାହିଁକି ବଣ୍ଟା ଗଲାନି, ତାହା ବଡ଼ ପ୍ରଶ୍ନ। ତେବେ ବନ୍ଧୁଗାଁ ବ୍ଲକର କାବେରୀବାଡ଼ି ପଞ୍ଚାୟତରେ 4 ମାସର ଚାଉଳ 1000 ଟଙ୍କା ସହିତ ବ୍ୟାଗ୍ ବଣ୍ଟନ ମହାଦୁର୍ନୀତିରେ ସାମିଲ ହୋଇଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ନଜର। 120 ଲୋକ ପାଇବା କଥା ହେଲେ ବାକି ଲୋକ 120 ଲୋକ ଅଛନ୍ତି, ଆମେ 60 ଲୋକ ପାଉଛୁ, 60 ଲୋକ ପାଇନାହିଁ। ଜାଣିବାସେ ଡିଣ୍ଟୁଗୁଡ଼ା, ସୁଲପାଲମଣ୍ଡା, କେତେବେଳସା, ଲୱାପେଟା, ଟିକରପାଡ଼, ଅଣକଡ଼ି, ସବୁ ଗାଁରେ ଏମିତି ହେଇଛି, ଏମିତି ଏକା କାରୁବାଡ଼ି ମାଉଳିଲସା। ଚାଉଳ କାର୍ଡ଼ ପଇସା ବି 1000 ଟଙ୍କା ଦେଇନାହାନ୍ତି, ଆରେ ବ୍ୟାଗ ବି ଦେଇନାହାନ୍ତି, ମାଗୁଥିଲେ ବି ଦେଇନାହାନ୍ତି, ସେ ଚାଉଳ ଦେବା ବାହିନାକୁ ମାଗୁଥିଲେ ସେ ସାଲସୁନି। ତେବେ ଘଟଣା ବିଷୟରେ ବ୍ଲକ ଯୋଗାଣ ଅଧିକାରୀ କି ପିଓ କି ସରପଞ୍ଚ ମୁହଁ ଖୋଲୁନଥିଲା ବେଳେ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ। ପୁରା ଡିଟେଲ୍ ଯେଉଁଠୁ ଯେଉଁଠୁ ଆମେ ଅଭିଯୋଗ ପାଇବୁ ସେ ଜାଗାରେ ଅଭିଯୋଗ ଆମେ ଇନକ୍ୱାରି କରିବୁ, ତ ତା'ର ଖାତା ଚେକ୍ କରିବ, ତାଙ୍କ ରାସନ କାର୍ଡ଼ ଚେକ୍ କରାଯିବ, କେବେ ପାଇଛନ୍ତି, କ'ଣ ପାଇଛନ୍ତି, କେଉଁ ପର୍ଯ୍ୟନ୍ତ ପାଇଛନ୍ତି। ଆଉ ଆମେ ଷ୍ଟକ୍ ତ ପୁରା ଫୁଲ୍ ଯେଉଁ ପର୍ଯ୍ୟନ୍ତ ଦିଆହେଇଛି ଯେହେତୁ, ତେଣୁ ସେଇଟା ତାଙ୍କର ଯୋଗାଣ ସହାୟକ ଯେହେତୁ ସେ ଇଜ୍ କ୍ୱେଶ୍ଚନେବୁଲ୍ କାହିଁକି ସେ ବାଣ୍ଟି ନାହାନ୍ତି, ତେଣୁ ଟୋଟାଲି ଆମେ ଡିଟେଲ୍ ଇନକ୍ୱାରି କରିକି ତା'ର ଆମେ ତଥ୍ୟ ଆପଣମାନଙ୍କୁ ନିହାତି ଜଣାଇବୁ, କ'ଣ ହେଇଛି, କ'ଣ ଅସୁବିଧା ହେଇଛି, ଆଉ ଯାହା ବି ଅସୁବିଧା ତା'ର ପୁରା ଠିକ୍ ପଦକ୍ଷେପ ନିଆଯିବ ତାଙ୍କ ଏଗେନଷ୍ଟ। କୋରାପୁଟ ନାରାୟଣପାଟଣାରୁ ବଂଶଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।